ସମବେଦନା ନା ଓକିଲଗିରି ପରି ବାପାଙ୍କୁ ନରସିଂହଙ୍କ ଜେରାକୁ ସୋସିଆଲ ମିଡିଆରେ ସମାଲୋଚନା ପୁଣି ବିଧାୟକ ଦଳ ନେତାଙ୍କ ପାଇଁ ଅଡୁଆରେ କଂଗ୍ରେସ ପରି ଗାଁରେ ନେତାଙ୍କ ଭିଡ଼ ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଯଦୁପୁରରେ ବିଜେପି ଟିମ୍ ପ୍ରଭାରୀ ଚେଲା କୁମାରଙ୍କ ସହ ପରିବାରକୁ ଭେଟିଲା କଂଗ୍ରେସ ଉଭୟ ଦାବି କଲେ ଅରୁଣ ସାହୁଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ପ୍ରଦୀପଙ୍କ ପରେ କାହା ପାଳି ବିଜେଡି ସୁପ୍ରିମୋଙ୍କ ଜନବିରୋଧୀ ଖଣ୍ଡା ଅଟକିବ ନା ଚାଲିବ ଜନତାଙ୍କ ପ୍ରଶ୍ନ ଅଭିଯୋଗ ଥିବା ଅନ୍ୟ ନେତାଙ୍କୁ ନେଇ କାହିଁକି ଚୁପ୍ ସରକାର ପୁରୀ ହାଜତ ମୃତ୍ୟୁ ମାମଲାରେ ବଢ଼ିଲା ଅଖିଳେଶ୍ୱରଙ୍କ ଅଡୁଆ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଚାଞ୍ଚଲ୍ୟ ମୃତ କେ ରମେଶଙ୍କ ଶରୀରରେ ଥିଲା 20ରୁ ଅଧିକ ଆଘାତ ଚିହ୍ନ ପଦାରେ ପଡ଼ିଲା ସତ୍ୟ ପାଠର ମିଛ କେବେ ବନ୍ଧା ହେବେ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟାକାରୀ ମାମଲାରେ ଅତନୁ ସବ୍ୟସାଚୀଙ୍କ ନାଁ ଆସୁଥିଲେ ବି କାହିଁକି ଚୁପ୍ ବିଜେଡି 14ରେ ନବୀନ ନିବାସ ଆଗରେ ବିକ୍ଷୋଭ କରିବ ସୂଚନା ଅଧିକାର ଅଭିଯାନ ରିମାଣ୍ଡ ପରେ ଜେଲ୍ ଗଲେ ପାଠକ ବାପ ପୁଅ ପୁଣି ନିଜକୁ ଟାଟାର କର୍ମଚାରୀ କହିଲେ ଆକାଶ ଭିଜିଲାନ୍ସ ଜେଲରେ ବ୍ୟକ୍ତିଗତ ସହଯୋଗୀ ଡେଭିଡ୍ ପିଟର ବିଜେପି କହିଲା ପାଠକ ଲିଙ୍କରେ ପ୍ରଦୀପଙ୍କ ସହ ମୁଖ୍ୟମନ୍ତ୍ରୀ ବି ଦୋଷ ଏଣିକି ଦୁଇଚକିଆ ପଛରେ ବସିଲେ ବି ହେଲମେଟ୍ ବାଧ୍ୟତାମୂଳକ ନିୟମ ନ ମାନିଲେ ଫାଇନ୍ ସହ ଚାଳକଙ୍କର ବାତିଲ ହେବ ଲାଇସେନ୍ସ କଟକରେ 42 ଜଣଙ୍କର ଡିଏଲ୍ ରଦ୍ଦ ସରକାରଙ୍କ ବିଜୁଳି ସ୍ୱପ୍ନକୁ କରେଣ୍ଟ ଅନ୍ଧାରରେ ରାଜ୍ୟର 10 ଲକ୍ଷ ଲୋକ ଧରାପଡ଼ିଲା ସବୁ ଗାଁକୁ ବିଦ୍ୟୁତ ସଂଯୋଗର ମିଛ ରିପୋର୍ଟ ଦେଖିବା ଅର୍ଗସ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଟୋକରକୁ ନେଇ ବଢ଼ୁଛି ଟେନସନ ପଶ୍ଚିମ ଓଡ଼ିଶାରେ ତାତିଲେ ଚାଷୀ ରାଜରାସ୍ତାରେ ଧାନାବସ୍ଥା ଥୋଇ ଅନ୍ନଦାତାଙ୍କ ଆନ୍ଦୋଳନ ମନ୍ତ୍ରୀ କହିଲେ ଚାଷୀ ନୁହନ୍ତି ଆନ୍ଦୋଳନକାରୀ ରାଜ୍ୟ ସରକାରଙ୍କ ପ୍ରାଇଭେଟ ସ୍କୁଲ ପ୍ରେମ ହାଇକୋର୍ଟ ସତ୍ୟପାଠରୁ ସାମ୍ନାକୁ ଆସିଲା ସତ ଶୀତଳ ଭଣ୍ଡାରରେ ପଡ଼ିଛି ଘରୋଇ ସ୍କୁଲ ଫି ନିୟନ୍ତ୍ରଣ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା